ଗଣତନ୍ତ୍ରର ମହାନ ପର୍ବ 2024 ନିର୍ବାଚନର ତୃତୀୟ ପର୍ଯ୍ୟାୟରେ 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 94ଟି ଆସନରେ ହୋଇଛି ଭୋଟିଂ। ସକାଳ 7ଟାରୁ ସାଧାରଣ ଭୋଟିଂ ଆରମ୍ଭ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି 1351 ପ୍ରାର୍ଥୀ। ଆଉ 4ଟି ପର୍ଯ୍ୟାୟରେ 269ଟି ଆସନରେ ହେବ ମତଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଭୋଟ ଦେଇଛନ୍ତି। ଶାହଙ୍କ ସହିତ ପତ୍ନୀ, ପୁଅ ଓ ବୋହୂ ମଧ୍ୟ ବୁଥରେ ପହଞ୍ଚି ମତଦାନ କରିଥିଲେ। ଉଭୟ ଅହମ୍ମଦାବାଦଠାରେ ଥିବା ନିଶାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଥିବା ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳୁ ଭୋଟିଂ ଆରମ୍ଭ ହେବା ପରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ମେରା ଗୁଜରାତ ମେ ମତଦାର କେ ନାତେ ଏହି ଏକ ଜଗା ହେ ଜହାଁ ମୈଁ ରେଗୁଲର ମତଦାନ କରତା ହୁଁ ଔର ଅମିତ ଭାଇ ୟହାଁ ସେ ଭାରତୀୟ ଜନତା ପାର୍ଟି କେ ଉମେଦବାର କେ ରୂପ ମେ ଚୁନାଓ ଲଡ ରହେ ହେଁ। ଗୁଜରାତ କେ ମତଦାତାଓଁ କୋ ଭି ଔର ଦେଶ କେ ମତଦାତାଓଁ କା ଭି ହୃଦୟ ସେ ଆଭାର ବ୍ୟକ୍ତ କରତା ହୁଁ ଜୋ ଉତ୍ସାହ ଉମଙ୍ଗ ସେ ମତଦାନ ମେ ହିସ୍ସା ଲେତେ ହେଁ। ମେ ଫିର ସେ ଦେଶବାସୀଓ କୋ ୟହି କହତା ହୁଁ କି ଆଜ ଗୁଜରାତ ମେ ଔର ଜହାଁ ଜହାଁ ଚୁନାଓ କା ମତଦାନ କା ଦିବସ ହେ ବହୁତ ଭାରି ମାତ୍ରା ମେ ମତଦାନ କରେ। लोकतंत्र के पर्व को मनाए, उत्सव के रूप में मनाए। मैं देश भर के सभी मतदाताओं को और गुजरात के मतदाताओं को भी मन से विनंती करना चाहता हूं कि बढ़ चढ़कर लोकतंत्र के इस महोत्सव में हिस्सा ले। स्थिर सरकार, सुरक्षित देश, समृद्ध देश, गरीब कल्याण और भारत गौरव को समर्पित एक सरकार चुनिए। एक ऐसी सरकार चुनिए जो भ्रष्टाचार के खिलाफ हो, गरीबी का उन्मूलन करना चाहती हो, आत्मनिर्भर भारत बनाना चाहती हो, विकसित भारत बनाना चाहती हो और पूरे विश्व में हर क्षेत्र में भारत को नंबर वन ले जाना चाहती। तृतीय पर्याय निर्वाचन में थी राज्य और केन्द्रशासित अंचल गुड़िक आसाम गोटे, बिहार पांचटी, छत्तीसगढ़ सतटी, गोवा नौटी, गुजरात छब्बीसटी, कर्णाटक चौदहटी, मध्यप्रदेश आठटी, महाराष्ट्र एगारटी, उत्तर प्रदेश दसटी, वेस्ट बेंगल चारटी, जम्मू एंड काश्मीर गोटे, ଦାଦ୍ରା ନଗର ହାବେଳି ଏବଂ ଦାମନ ଡିଉ ଦୁଇଟି। ତୃତୀୟ ପର୍ଯ୍ୟାୟରେ ପ୍ରମୁଖ ଆସନଗୁଡ଼ିକ ହେଉଛି ଗୁଜରାଟର ଗାନ୍ଧୀନଗର, ମଧ୍ୟପ୍ରଦେଶର ଗୁନା, ବିଦିଶା ଏବଂ ରାଇଗଡ଼, ମହାରାଷ୍ଟ୍ରର ବାରମତୀ, ଉତ୍ତରପ୍ରଦେଶର ମୈନପୁର ଏବଂ କର୍ଣ୍ଣାଟକର ଧରୱାଡ଼। 13 ମେ'ରେ ଚତୁର୍ଥ ପର୍ଯ୍ୟାୟରେ 10ଟି ରାଜ୍ୟରେ 96ଟି ଆସନରେ ମତଦାନ ହେବ। ସେହିପରି 20 ମେ'ରେ ପଞ୍ଚମ ପର୍ଯ୍ୟାୟରେ 8ଟି ରାଜ୍ୟରେ 49ଟି ଆସନରେ ହେବ ଭୋଟିଂ। 25 ମେ'ରେ ଷଷ୍ଠ ପର୍ଯ୍ୟାୟରେ 7ଟି ରାଜ୍ୟରେ 57ଟି ଆସନରେ ହେବ ଭୋଟିଂ। 1 ଜୁନ୍‌ରେ ସପ୍ତମ ପର୍ଯ୍ୟାୟରେ 8ଟି ରାଜ୍ୟରେ 57ଟି ଆସନରେ ହେବ ମତଦାନ। 19 ଏପ୍ରିଲ ଏବଂ 21 ଏପ୍ରିଲରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ଯେଉଁଥିରେ 66.1 ଏବଂ 66.7 ପ୍ରତିଶତ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଏକପାଖିଆ ଭୋଟିଂ ହୋଇଥିଲା ବୋଲି ସେତେବେଳେ କହିଥିଲା ଅମିତ ଶାହ। ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ଭୋଟିଂ ଶେଷ ହେବ। ଜୁନ୍ 4ରେ ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।